ନମସ୍କାର ସମସ୍ତଙ୍କୁ। ଏବେ ଦେଖିପାରୁଥିବେ, ଆମେ ଲୋକସେବା ଭବନ ଭିତରେ ଅଛି। ଲୋକସେବା ଭବନ ଭିତରୁ କିଛି ଲାଟେଷ୍ଟ ଅପଡ଼େଟ୍ ଆସିଲା ଜେଟି ରିକ୍ରୁଟମେଣ୍ଟ ବାବଦରେ, ସେଟାକୁ ମୁଁ ଦେବାକୁ ଚାହିଁଲି ଆପଣମାନଙ୍କୁ କି ଯେମିତିକି ଆପଣମାନଙ୍କୁ କହି ରଖୁଛି କି ଯେମିତି ଆମେ କହୁଥିଲୁ କି ପ୍ରାଇମେରୀରେ ଅଧିକ ଆସିବ, ଅପର ପ୍ରାଇମେରୀରେ କମ୍ ଆସିବ, ସେମିତି ନୁହଁ। ପ୍ରାଇମେରୀ 10,000 ଆଣ୍ଡ ଅପର ପ୍ରାଇମେରୀ 10,000 ମଧ୍ୟ ଆସିବ। ଏବଂ ସବୁଠାରୁ ବଡ଼ ଲାଟେଷ୍ଟ ଅପଡ଼େଟ୍ ହେଲା, ଏନ୍ଆଇଓଏସ୍ ପିଲା ଆପ୍ଲାଏ କରିପାରିବେ ଯଦି ସେମାନଙ୍କ ପାଖରେ ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ଥିବ। କାହିଁକି ଡିପାର୍ଟମେଣ୍ଟ ଏମିତି କଲା ବି ସେଟା କ୍ଲାରିଫିକେସନ୍ ରଖିଲା। ଯେହେତୁ ତିନି ଚାରିଟି ହାଇକୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିନାହିଁ, ତେଣୁକରି ସେମାନେ ଆପ୍ଲାଏ କରିପାରିବେ। ଯଦି ଯଦି ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ତାଙ୍କ ବିପକ୍ଷରେ ଆସେ, ତାଙ୍କୁ ନିଶ୍ଚିତ ଭାବରେ ସେ ଆପ୍ଲାଏ କରିଥିଲେ ମଧ୍ୟ ତାଙ୍କୁ ବାହାର କରିଦିଆଯିବ। ସେ ପ୍ରକ୍ରିୟା ମଧ୍ୟରୁ ତାଙ୍କ ଆପ୍ଲିକେସନକୁ ବାହାର କରିଦିଆଯିବ, ଯଦି ଯଦି ସୁପ୍ରିମକୋର୍ଟର ରାୟ ତାଙ୍କ ବିପକ୍ଷରେ ଆସେ। ସୁପ୍ରିମକୋର୍ଟ ଷ୍ଟେ ବାଡ଼େଇଛନ୍ତି ଯଦିଓ ଉତ୍ତରାଖଣ୍ଡ ରାୟ ଉପରେ, ସେମାନେ ଆପ୍ଲାଏ କରିପାରିବେନି, କିନ୍ତୁ ତା'ର ଆଉଟକମ୍ ଆସିନାହିଁ, ଅର୍ଥାତ୍ ସେଇଟା ତାଙ୍କର ବିଚାରାଧୀନ ଅଛି ବୋଲି ବିଭାଗ କହୁଛି। ଯଦି ଆମେ ବାଦ କରିଦେବା, ସେମାନେ କେସ୍ କରିଦେଲେ ତୁମ ମ୍ୟାଟରଟା ପେଣ୍ଡିଂ ରହିଯିବ ବା ନିଯୁକ୍ତିଟା ପେଣ୍ଡିଂ ରହିଯିବ, ଯାହା ଆମେ ଚାହୁଁନ। ସେଥିଲାଗି ତାଙ୍କୁ ଆଲାଉ କରିବାର ସୁଯୋଗ ଦେଇଛୁ। ଯଦି ସୁପ୍ରିମକୋର୍ଟ ତାଙ୍କ ବିପକ୍ଷରେ ରାୟ ଦିଏ, ନିଶ୍ଚିତ ଭାବେ ଆମେ ତାଙ୍କର ଯେଉଁ ଆବେଦନ ଫର୍ମକୁ କାଢ଼ିଦେବୁ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଯାହା କହୁଛନ୍ତି ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ଉଭୟରେ କାଟାଗୋରୀ ରଖାହେଇଛି, ସାଇନ୍ସ ଆର୍ଟ୍ସର କାଟାଗୋରୀ। କାହିଁକି ସେ କହୁଛନ୍ତି ପ୍ରାଇମେରୀରୁ ଅପର ପ୍ରାଇମେରୀକୁ ତୁମେ ସିଫ୍ଟ କରିପାରିବ ଯଦି ଓଟିଇଟି 2 ତୁମର କ୍ୱାଲିଫିକେସନ୍ ଥିବ। ଯଦି ତୁମେ ଠିକ୍ସେ ପଢ଼େଇ ପାରୁନ ବି ଗୋଟେ ହେଡ଼ମାଷ୍ଟର ଚାହିଁଲେ ତୁମକୁ ସିଫ୍ଟ କରାଇ ପାରିବ। ଯଦିଓ ଆମେ ଅଲଗା ଅଲଗା ପରୀକ୍ଷା କରୁଛୁ, ସାଲାରୀ ଏକ, ଷ୍ଟ୍ରକ୍ଚର ଏକ, ସବୁ ଏକ। ଭବିଷ୍ୟତରେ କ'ଣ ହେବ କହିହେଉନି, କିନ୍ତୁ ଏଇ କଥା। ଆଉ ସିଲାବସ୍ ତ ଆପଣ ଜାଣିଛନ୍ତି ରିଡ୍ୟୁସ୍ ହେଇଯାଇଛି। ଯେମିତିକି ଆମର ଆପଣଙ୍କର 150ଟା କୋଶ୍ଚିନ୍ 150 ମାର୍କ ଥିଲା, ଏବେ 120ଟା କୋଶ୍ଚିନ୍ 140 ମାର୍କ, 2 ମାର୍କ ଲେଖା ହେଇଯାଇଛି। -20.25 ଯେଉଁଟା ଥିଲା, 0.50 ହେଇଯାଇଛି। ଏଟା ଡବଲ୍ ହେଇଗଲା, ସେଟା ବି ଡବଲ୍ ହେଇଗଲା। ତେଣୁକରି ସେଥିରେ କିଛି ବିଚଳିତ ହେବାର ନାହିଁ। ଯାହା କୋର୍ସ ଅଫ୍ ଷ୍ଟଡି ଥିଲା, ସେୟା କୋର୍ସ ଅଫ୍ ଷ୍ଟଡି ଅଛି। କେବଳ ଯେତିକିଟା number of questions of each subject ଖାଲି ଟିକେ ଟିକେ ରିଡ୍ୟୁସ୍ ହେଇଛି। ତେଣୁକରି ଆପଣ ଯାହା ପ୍ରିପେୟାର ହେଉଥିଲେ ଠିକ୍ ଅଛି। 23ଟା କୋଶ୍ଚିନ୍ ଆସିଥାନ୍ତା ଆପଣ ଯାହା ପଢ଼ିଥିଲେ, ନହେଲେ ସେଥିରୁ 25ଟା କୋଶ୍ଚିନ୍ ଆସିବ, ଏମିତି ହେଇଛି। କିଛି ସେଟାକୁ ମାନେ ମାର୍କ ରିଡ୍ୟୁସ୍ ସହିତ ସିଲାବସ୍ର କିଛି ଇଏ ନାହିଁ ଯେ ସିଲାବସ୍ ପଢ଼ିବେ ନ ପଢ଼ିବେ। ସିଲାବସ୍ ଯାହା ଥିଲା ସେୟା ଅଛି, ପୁରା ଆକୁରେଟ୍ ଅଛି। ଆଉ ଆପଣଙ୍କର ମାର୍କ ନା ନମ୍ବର ଅଫ୍ କୋଶ୍ଚିନ୍ସ ସବୁ ସବଜେକ୍ଟରୁ ରିଡ୍ୟୁସ୍ ଟିକେ ଟିକେ ହେଇଛି। ଆଉ ଯାହା ଡିଟେଲ୍ ମୁଁ ତାଙ୍କ କମ୍ପ୍ୟୁଟରରେ ଗୁଡ଼ାଏ କଥା ଦେଖିଛି। ହଁ, ତ ଆସିଯାଉଛି, ଆଉ ଅଳ୍ପ ସମୟ ଭିତରେ ଆସିଯାଉଛି, ଅପଲୋଡ଼ ହେଉଛି, କାମ ଚାଲିଛି। ମୁଁ ନିଜେ ଅଛି ଏଠି, ସାର୍ ବି ଦେଖେଇଲେ କି। ତେଣୁକରି ଆମେ ଯାହା ଭାବୁଥିଲେ ପ୍ରାଇମେରୀ ଅଧିକ ଆସିବ, ସେଇଟା ଆମର ଫେଲୁଅର୍ ହେଲା। ସମାନ ସମାନ ଆସିବ ଆଉ ସାଇନ୍ସ ଆର୍ଟ୍ସ କାଟାଗୋରୀ ରହିବ। ଯେହେତୁ ସିଫ୍ଟିଂ ଅଛି, 2019ର ଗୋଟେ ଦେଖେଇଲେ, ଗଭର୍ଣ୍ଣମେଣ୍ଟ ଗୋଟେ କରିଥିଲା, ଏମାନେ ସିଫ୍ଟ କରିପାରିବେ ବୋଲି ପଲିସି ଥିଲା, ସେଇଟାକୁ ନେଇକି ସେମାନେ କରିଛନ୍ତି। ସେଥିଲାଗି ଏଇ କଥା ହେଇଛି। ଦେଖାଯାଉ, ଡିଟେଲ୍ ନୋଟିଫିକେସନ୍ ଆସିଗଲେ ଆଉ ଅଳ୍ପ ସମୟରେ ଆସିଯିବ, ଆପଣମାନେ ସବୁ ଜାଣିଦେବେ। ଆଉ ଏନ୍ଆଇଓଏସ୍ ଅପଡ଼େଟ୍ ସବୁଠାରୁ ସେଇଟା କିଛି ମେନସନ୍ ନଥିଲେ ବି ଯଦି ସେମାନଙ୍କର ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ଥିବ, ସେମାନେ ଆପ୍ଲାଏ କରୁଥିବେ। ଯଦି ସୁପ୍ରିମକୋର୍ଟ ରାୟ ଆସିଯାଏ 25 ତାରିଖ ଭିତରେ, ସେମାନେ ତାଙ୍କୁ ତାଙ୍କ ଆପ୍ଲାଏକୁ ତାଙ୍କୁ ଯୋଗ୍ୟ ବିବେଚିତ କରିବେ ନାହିଁ। ଯଦି ସୁପ୍ରିମକୋର୍ଟ ସପକ୍ଷରେ ତ ଦେଲେ, ସପକ୍ଷରେ ଦେଲେ। ଆଉ ଧନ୍ୟବାଦ ସମସ୍ତଙ୍କୁ। ଆଶା କରେ ସମସ୍ତେ ପାଠ ଠିକ୍ଠାକ୍ ପଢ଼ିବେ ଏବଂ ସିଲାବସ୍କୁ ଠିକ୍ଠାକ୍ କଭର୍ ଯେତିକି କରିଛନ୍ତି, ଆଉ ଆଗକୁ କଭର୍ କରିବେ, ଅତିରିକ୍ତ ପରିଶ୍ରମ କରିକି କେମିତି ସଫଳ ହେବେ। ଏବଂ ଯେଉଁଟାକୁ ଆପଣ ପ୍ରଶ୍ନ ଏବେ ବି କରୁଛନ୍ତି ଡିଷ୍ଟ୍ରିକ୍ଟ ଷ୍ଟେଟ୍, ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କର ଏକଥା କହି ରଖୁଛୁ, ଷ୍ଟେଟ୍ରେ ଆପଣଙ୍କର ସର୍ବଶ୍ରେଷ୍ଠ, ଆପଣଙ୍କର କାଟାଗୋରୀ ଭିତରେ ସର୍ବଶ୍ରେଷ୍ଠ ନିଆ ହେଇଯିବ। ଯେତେ ଆପ୍ଲାଏ କରିଥିବେ, ଆପଣଙ୍କ କାଟାଗୋରୀ ଭିତରେ ଆପଣଙ୍କୁ ଆସିବାକୁ ହେବ। ଧର 10,000 ଅଛି, 10,000ରୁ ଆପଣଙ୍କ କାଟାଗୋରୀର କେତେ ଅଛି, ଆପଣଙ୍କ ସବଜେକ୍ଟର କେତେ ଅଛି, ସେଇ ହିସାବରେ ଆସିବାକୁ ପଡ଼ିବ। ଆସିଲା ପରେ ଯାଇକି ଆପଣ ନିଶ୍ଚିତ ଯେଉଁ ଜିଲ୍ଲାରେ ହେଉ ପାଇବେ ଗଡ଼ି ଗଡ଼ି। ସେଇଥିଲାଗି ଯେହେତୁ 1 ନମ୍ବର ପ୍ରିଫରେନ୍ସରୁ 2 ନମ୍ବର ପ୍ରିଫରେନ୍ସ ଯିବେନି ଅଧିକ ମାର୍କ ଦେଲେ, ସେଇ ଲାଗି ଷ୍ଟେଟ୍ ଲେଖିବୁନି। କିନ୍ତୁ ଆପଣ 1 ନମ୍ବର ଯେଉଁମାନେ ଦେଇଥିବେ, ଆପଣ 2 ନମ୍ବର ଥିଲେ ବି ସେମାନେ ଆପଣଙ୍କଠୁ କମ୍ ରଖିଥିଲେ ପାଇବେ। କିନ୍ତୁ ଆପଣ ସର୍ବଶ୍ରେଷ୍ଠ ଭିତରେ ଆସିଲେ ଯେଉଁ ଜିଲ୍ଲାରେ ହେଉ ପାଇବେ। ପୁଣି ଥରେ କହି ରଖୁଛୁ, ସେଇ ଡାଉଟ୍ ଆଉ ରଖନ୍ତୁ ନାହିଁ ମନରେ। ଏ କଥା ସେମାନେ ରେକର୍ଡ଼ିଂରେ କହିସାରିଛନ୍ତି, ଆମେ ବିଭିନ୍ନ ପିଲାଙ୍କୁ ମଧ୍ୟ ଦେଇସାରିଛି। ଧନ୍ୟବାଦ। ଆପଣମାନେ ପାଠ ପଢ଼ା ପଢ଼ି କରନ୍ତୁ। ସେ କୋର୍ଟ ପ୍ରକ୍ରିୟାରୁ କେମିତି ବିରତ ରହିକି ଆସିପାରୁ, ଆମର ନିଯୁକ୍ତି ଆସିପାରୁ, ଆମେ ସମସ୍ତେ ପାଇପାରନ୍ତୁ। ଅଳ୍ପ ଦିନ ଭିତରେ ଗଭର୍ଣ୍ଣମେଣ୍ଟ ସାରିଦେବ, ବହୁ ପ୍ରକ୍ରିୟାରତ ଅଛି। ତେଣୁକରି ସମସ୍ତଙ୍କୁ ମଙ୍ଗଳ ମନାସି ରହୁଛୁ। ଧନ୍ୟବାଦ।